ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ଭାଷଣ ଦେବାର ଗୁରୁତ୍ୱପୂର୍ଣ୍ଣ କୌଶଳ ପ୍ରସ୍ତୁତ କରିଅଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଶୁଣିବା, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣ କିପରି ଦେବେ ଏବଂ ତାର କେତେ ଗୋଟି ନିୟମ। ଭାଷଣ ଦେବା ହେଉଛି ଗୋଟିଏ କଳା, ଯାହାଦ୍ୱାରା ମନୋବଳ ସୁଦୃଢ଼ ହେବା ସହିତ ଭବିଷ୍ୟତରେ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ତ ନିୟମ ଗୁଡ଼ିକ ହେଲା, ଭାଷଣ ପ୍ରତି ଗୁରୁତ୍ୱ ଦେବେ। ଭାଷଣ କିପରି ସୁନ୍ଦର ହେବ, ଦୃଷ୍ଟି ଦେବା ନିହାତି ଜରୁରୀ। ସମସ୍ତଙ୍କ ମନକୁ ପାଇଲା ଭଳି ଭାଷଣ ଦେଇ କିଛି ଦିନ ପୂର୍ବରୁ ନିଜକୁ ପ୍ରସ୍ତୁତ କରିବେ। କେଉଁ ବିଷୟରେ ଭାଷଣ ଦେବେ, ତାକୁ ମୁଖସ୍ଥ କରିବାକୁ ପଡ଼ିବ। ବଡ଼ ପାଟିରେ ଏବଂ ଆତ୍ମବିଶ୍ୱାସର ସହିତ ଭାଷଣ ଦେବେ। ମଝିରେ ଅଟକି ଯିବାର ଅଭ୍ୟାସ ଛାଡ଼ିବେ। ପ୍ରତିଯୋଗିତା ପାଇଁ 4ରୁ 5 ମିନିଟ୍ ସମୟ ଥାଏ। ମୁହଁକୁ ତଳକୁ ନ ପୋତି, ଆଖିରେ ଆଖି ମିଶାଇ ସିଧା ଠିଆ ହେବେ। ଯଦି ଭୟ ରହୁଥାଏ, ନ ଡରି ଭୟକୁ ଦୂର କରିବେ। ଆତ୍ମବିଶ୍ୱାସକୁ ନେଇ ନିଶ୍ଚୟ ବିଜୟୀ ହେବି ବୋଲି ଭାବିବେ। ମାଇକ୍ରୋଫୋନ୍ ଆଗରେ 4 ଆଙ୍ଗୁଳି ଛାଡ଼ି ଠିଆ ହେବେ। ନିଜର ବେଶଭୂଷା ପ୍ରତି ଧ୍ୟାନ ଦେବେ। ପ୍ରଥମେ ସମ୍ବୋଧନ କରିବେ, ତାପରେ ବିଷୟବସ୍ତୁ ବର୍ଣ୍ଣନା, ଶେଷରେ ନିଜସ୍ୱ ମତ ପ୍ରଦାନ। ଅପକାର, ଉପକାର ଏବଂ ସମାଜରେ କୁପ୍ରଭାବ ଏବଂ ସୁପ୍ରଭାବ ଉପରେ ସଂକ୍ଷିପ୍ତ ଭାଷଣ ନମ୍ର ଓ ବିନୟ ଭାବରେ କହିବେ, ଯାହାଦ୍ୱାରା ସମସ୍ତେ ହୃଦୟଙ୍ଗମ କରିପାରିବେ। କାହାରିକୁ ମଧ୍ୟ ଆକ୍ଷେପ ବା ସମାଲୋଚନା କରିବା ଅନୁଚିତ। ଭାଷଣ ଦେବା ସମୟରେ ଉପସ୍ଥିତ ବୁଦ୍ଧି ପ୍ରତି ଧ୍ୟାନ ଦେବେ। ବିଦାୟ ସମୟରେ ଧନ୍ୟବାଦ ତଥା ପ୍ରଣାମ କହିବା ଭାଷଣର ପ୍ରକୃତ ଲକ୍ଷଣ। ଯଥାସମ୍ଭବ ନିଜ ସ୍ଥାନରେ ଆସି ବସିବେ। ଉପରୋକ୍ତ ନିୟମଗୁଡ଼ିକୁ ପାଳନ କଲେ ଜଣେ ସୁବକ୍ତା ଭାବରେ ଖ୍ୟାତି ଅର୍ଜନ କରିପାରିବେ। ଧନ୍ୟବାଦ, ନମସ୍କାର।